ଅଛି କିନ୍ତୁ ତମେ ତାର କିଛି କରିପାରୁନ, କିଛି କହିପାରୁନ। ସେ କ୍ଷେତ୍ରରେ କଣ କରିବ, କେମିତି ରାଗ ସୁଝେଇବ ସେଟା ମୁଁ ଆଜି କହୁଛି, ମନ ଦେଇକି ଶୁଣ। ତମ ଘର ବଡି ତ ଥବ, ବଡି ତମ ବୋଉ ବଡି ତ ଦଉଥିବ, କି ତମ ବୋଉ ମଡେଲ ବୋଉ ବଡି ଦେଇ ଶିଖିନି। ସେଇ ବଡି ଯଦି ନ ଦଉଥିବ ବଜାରରୁ ହେଲେ କିଣି ଆଣିବ। ହଁ ସେଇ ବଡିକି ତାକୁ ଟିକେ ଖଡ ଖଡ କରିକି ଭାଜି ଦବ। ଭାଜି ଦେଇକି ଗୁଟେ ଗୁଟେ ଏରକ କରିକି କୁଡୁମୁଡୁ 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 କରିକି ଚୁବେଇବ। ଚୁବେଇକି ଭାବିବ ଯେ ମୁଁ ଯାହା ଉପରେ ରାଗ ଥିଲା ତା ମୁଣ୍ଡଟା ଚୁବୁଛି। ସତ କହୁଛି, ମୁଁ ପୁରା ରାଗ ଶାନ୍ତି ହେଇଯିବ। ତମେ କେଡେ ନିର୍ଲଜ୍ଜ ଲୋକ। ଯଦି